ନକରି ବଲିଉଡକୁ ଲାଗିଛି ଗ୍ରହଣ। କଥାଟି ଶୁଣିଲେ ଟିକେ ହଲଚମ ହେଉନଥିବ, କାରଣ ଚାକଚକ୍ୟରେ ଭରପୁର ଥିବା ବଲିଉଡରେ ପୁଣି କେଉଁ ବିପତ୍ତି ପଡ଼ିଲା। ଆଜ୍ଞା, ବଲିଉଡରେ ପଡ଼ିଛି ଏବେ ଆର୍ଥିକ ବିପତ୍ତି, ଲାଗିଛି ମାନ୍ଦା ଅବସ୍ଥା। ଦେବାଳିଆ ଅବସ୍ଥାକୁ ସାମ୍ନା କରୁଛନ୍ତି ନିର୍ମାତା ଓ ଷ୍ଟୁଡିଓ। ଏପରି ଖର୍ଚ୍ଚ ଉଠାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି ନିର୍ମାତାମାନେ। ଏପଟେ ନିର୍ମାତା ଓ ଷ୍ଟୁଡିଓଗୁଡ଼ିକ ଚଳଚ୍ଚିତ୍ରରୁ ଯାହା ଟିକେ ଆୟ କରୁଛନ୍ତି, ସବୁତକ ଖାଇଯାଉଛନ୍ତି ଅଭିନେତାମାନେ। ବଲିଉଡ ଶିଳ୍ପରେ ବ୍ୟବସାୟ ଆଉ ଆଗଭଳି ଲାଭଦାୟକ ହେଉନାହିଁ। କୋଭିଡ୍ ପରେ ଅହେତୁକ ଖର୍ଚ୍ଚ ବୃଦ୍ଧି, ଅଭିନେତାଙ୍କ ମୋଟା ପାଉଣା ସାଜିଛି କାଳ। ଏହିପରି ଧାରା ଜାରି ରହିଲେ ବଲିଉଡ ବ୍ୟବସାୟରେ ଗ୍ରହଣ ଲାଗିବାଟା ଥୟ। ଏପରି ସ୍ଥିତିରେ ଅନେକ ହିନ୍ଦୀ ଚଳଚ୍ଚିତ୍ରର ନିର୍ମାତା ଓ ଷ୍ଟୁଡିଓ ମୁଖ୍ୟମାନେ ବଲିଉଡ ବ୍ୟବସାୟ ମଡେଲରେ ନିହାତି ସଂଶୋଧନ ଦାବି କରିଛନ୍ତି। ଏମିତିକି ପ୍ରମୁଖ ଭୂମିକାରେ ଅଭିନୟ କରୁଥିବା ଅଭିନେତାମାନେ ମଧ୍ୟ ସେମାନଙ୍କର ପାରିଶ୍ରମିକ କମାନ୍ତୁ ବୋଲି କହିଛନ୍ତି ଫିଲ୍ମ ନିର୍ମାତା। ସେହିପରି ତେଲୁଗୁ ଚଳଚ୍ଚିତ୍ରର ମଧ୍ୟ ସମାନ ଅବସ୍ଥା। ଅଗଷ୍ଟ 1ରୁ ସମସ୍ତ ଚଳଚ୍ଚିତ୍ରର ନିର୍ମାଣ ବନ୍ଦ ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ତେଲୁଗୁ ଚଳଚ୍ଚିତ୍ରର ନିର୍ମାତାମାନେ। ତେବେ ବଲିଉଡର ନାମିଦାମୀ କଳାକାରଙ୍କ ମଧ୍ୟରେ ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ନାଁ ପ୍ରଥମେ ଆସିଛି। ଅକ୍ଷୟ ତାଙ୍କ ପାରିଶ୍ରମିକ ହିସାବରେ ନିଅନ୍ତି 116 କୋଟି। ଦ୍ୱିତୀୟରେ ଆସିଛନ୍ତି କିଙ୍ଗ ଖାନ ଶାହରୁଖ, ସେ ଗୋଟିଏ ଫିଲ୍ମ ପିଛା 100 କୋଟି ନେଇଥାନ୍ତି। ସେହିପରି ଭାଇଜାନ ସଲମନ ପାରିଶ୍ରମିକ ହିସାବରେ 100 କୋଟି ନିଅନ୍ତି। ଅଭିନେତାମାନେ କେବଳ ନିଜ ଫାଇଦାକୁ ଦେଖିଲେ ଚଳିବ ନାହିଁ ବୋଲି ମତ ରଖିଛନ୍ତି ଅମ୍ରିତା। ବଲିଉଡର ଏପରି ମାନ୍ଦା ଅବସ୍ଥା ବର୍ତ୍ତମାନ ଫିଲ୍ମ ନିର୍ମାତାମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।